ଗତ ହେଲା ଶରତ ଯେ କାଳ କହିଥିଲେ ମିତ୍ର ସୁଗ୍ରୀବୀର ଆଣିଦେବେ ସୀତାଙ୍କ ସନ୍ତାନ ଅଜଯାଏ ସୁଗ୍ରୀବୀର ନହେଲେ ସାକ୍ଷାତରେ ଲକ୍ଷ୍ମଣ ଅଜଯାଏ ମୈତ୍ର ମୋହର ନହିଲେ ସାକ୍ଷାତ ଯାଉରେ ଲକ୍ଷ୍ମଣ ଚଳି ଯାଉ ତୁହି ଅଯୋଧ୍ୟା ନଗର ଏ ଜନକୀ ବିହୁନେ ମୋର ରହେ ପଞ୍ଚ ପ୍ରାଣରେ ଲକ୍ଷ୍ମଣ ଝାସ ଦେବୀ ଅଜୀବନ ଯଦି ତୁମ ଜୀବନକୁ କରୁଛ ଧିକାର ଅଗ୍ରଜ ଲକ୍ଷ୍ମଣ ଏହି କ୍ଷଣି ଜ୍ଞାନ ଦୁଆଦେଶ ଅଗ୍ରଜ ଏହି କ୍ଷଣି ଜ୍ଞାନ ଦୁଆଦେଶ ନିଶ୍ଚୟ ହୃଷ୍ଟ ବଳ ହୋଇଛି ଅଜ୍ଞାନ ଦେବୀ ତାକୁ ଉଚିତ ଅଦେଶ ଏ ଶୁଣ ଅଗ୍ରଜ ହେ ଆଦେଶ ଦିନେ ଆଜ୍ଞା ହେଲେ କିସ୍କିନ୍ ଜାନ ବରେ ଆଜ୍ଞା ହେଲେ କିସ୍କିନ୍ ଜାନ ବରେ ଏତେ ଦେଖନ୍ତି କପି ବୀର ରଖିବେ କେହି କିମ୍ବା ଚନ୍ଦ୍ର ସୂର୍ଯ୍ୟ ଚାହିଁବି ମୁହିଁ ନ ରଖିବେ କେହି କିମ୍ବା ଚନ୍ଦ୍ର ସୂର୍ଯ୍ୟ
Thank you.
높아서 바이머로 페리 바빠진 떠머히 말려버린 듯 카리비아 백이야 하하 카리비아 백이야